ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନର ଇଏ ହେଉଛି ଦୃଶ୍ୟ। କୋଭିଡ୍ ଯୋଦ୍ଧାଙ୍କୁ ସଲାମ କରି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଦେଶକୁ ମଜବୁତ କରିଛି ଆମ ଗଣତନ୍ତ୍ର। ଭାରତକୁ ହକିରେ ଅଲିମ୍ପିକ୍ସ ମେଡାଲ ମିଳିଛି। ହକିକୁ ଲୋକପ୍ରିୟ କରିବାକୁ ଓଡ଼ିଶା ପ୍ରାୟୋଜକ ହୋଇଛି। ଇଣ୍ଡିଆନ୍ ହକି 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା। 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜିଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନା ଘୋଷଣା କରିଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଯୋଜନାରେ ଉପକୃତ ହେବେ 96 ଲକ୍ଷ ପରିବାର। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଯାଏଁ ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଯାଏଁ ଚିକିତ୍ସା ସୁବିଧା ମିଳିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଏହି କାର୍ଡ ମିଳିବ। ଅନ୍ନପୂର୍ଣ୍ଣା ଅନ୍ତୋଦୟ ହିତାଧିକାରୀଙ୍କୁ ମଧ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଓଡ଼ିଶା ଓ ସାରା ଦେଶର 200ରୁ ଅଧିକ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା କଥା କହିଥିଲେ ନବୀନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ଼ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ ପାଇବେ। ଷ୍ଟେଟ ଫୁଡ଼ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ ପାଇବେ। ସାରା ଓଡ଼ିଶା ମୋ ପରିବାର ନାରା ଦୋହରାଇଛନ୍ତି ନବୀନ। ଓଡ଼ିଶା ବିକାଶର ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି। ଓଡ଼ିଶା ତାର ପରିଚୟକୁ ଆହୁରି ଉଜ୍ଜଳ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।